ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆମେ ଗୋଟେ ବହୁତ ସୁନ୍ଦର ଗପଟିଏ ପଢ଼ିବା, ଯାହାର ନାଁ ହେଉଛି ଡେଫ୍ ଫ୍ରଗ୍ ବା କାଲ ବେଙ୍ଗ। ଦିନେ ଦୁଇଟି ବେଙ୍ଗ ପଡ଼ିଆରେ ଡେଉଁଥିବା ବେଳେ ଗୋଟିଏ ଗଭୀର ଗାତରେ ପଡ଼ିଗଲେ। ସେମାନେ ଗାତରୁ ଡିଆଁ ମାରି ବାହାରକୁ ଆସିବା ପାଇଁ ଚେଷ୍ଟା କଲେ, କିନ୍ତୁ ସଫଳ ହେଲେ ନାହିଁ। ସେମାନେ ସାହାଯ୍ୟ ପାଇଁ ରଡ଼ି କରିବାକୁ ଲାଗିଲେ। କେତେକ ବେଙ୍ଗ ଗାତ ପାଖରେ ବୁଲୁଥିଲେ। ସେମାନେ ଏମାନଙ୍କର ରଡ଼ି ଶୁଣି ଗାତ ପାଖକୁ ଆସିଲେ। ଗଭୀର ଗାତକୁ ଦେଖିବା ପରେ ସେମାନେ ଭାବିଲେ, କେହି ସେମାନଙ୍କୁ ରକ୍ଷା କରିପାରିବେ ନାହିଁ। ସେମାନେ ମଧ୍ୟ ସେ ଗାତ ଭିତରେ ପଡ଼ିଥିବା ଦିହିଙ୍କୁ କହିଲେ, "ଗାତରେ ଏମିତି ଚିତ୍କାର କରି ତୁମର ଶକ୍ତି ନଷ୍ଟ କର ନାହିଁ। ତୁମର ମୃତ୍ୟୁ ସୁନିଶ୍ଚିତ।" ଏକଥା ଶୁଣି ଗାତ ଭିତରେ ଗୋଟିଏ ବେଙ୍ଗ ଚେତା ହରାଇ ବସିଲା। କିନ୍ତୁ ଅନ୍ୟ ବେଙ୍ଗଟି ଅଦମ୍ୟ ଚେଷ୍ଟା କଲା ଆଉ ବାହାରକୁ ଡେଇଁ ପଡ଼ିଲା। ବାହାର ବେଙ୍ଗମାନେ ପଚାରିଲେ, "ତୁ ଏତେ ବିପଦପୂର୍ଣ୍ଣ କାର୍ଯ୍ୟର ସମ୍ମୁଖୀନ ହେଲୁ କେମିତି?" ବେଙ୍ଗଟି କହିଲା, "ମୁଁ ଭାବିଲି, ତୁମେମାନେ ମୋତେ ଉତ୍ସାହିତ କରୁଛ।" କିନ୍ତୁ ସେ ବେଙ୍ଗଟି ଥିଲା କାଲ। ଆମେ ଗପରୁ ଏହା ଶିଖିଲେ ଯେ ବେଳେବେଳେ ନିରୁତ୍ସାହିତ ଲୋକଙ୍କ ପ୍ରତି ଆମେ ମଧ୍ୟ କାଲ ହୋଇଯିବା ଉଚିତ। ତାହେଲେ ଆମେ ଜୀବନରେ ସଫଳ ହୋଇପାରିବା। ଏମିତି ଆହୁରି ସୁନ୍ଦର ସୁନ୍ଦର ଗପ ଶୁଣିବା ପାଇଁ ଆପଣ ଆମ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। Thank you, friends.